ସ୍ୱାଧୀନତାର 68 ବର୍ଷ ହୋଇଥିଲେ ମଧ୍ୟ ଆଜି ବି ମଣିଷ ସମାଜ ସାମାଜିକ ବାସନ୍ଦ ଛୁଆଁ ଅଛୁଆଁ ଜାତି ଭେଦଭାବ ଅଳନ୍ଧ ଭିତରେ ଗତି କରୁଛି। ଜାତିଆଡ଼ ହିଂସା ବଢ଼ି ଚାଲିଛି। ସମାନତାର କଥା ସମ୍ବିଧାନ ଭିତରେ ରହିଯାଉଛି। ତେବେ ଏପରି ଏକ ସତ୍ୟ ଘଟଣା ଘଟିଯାଇଛି ଯାହା ମୁଁ ଆପଣମାନଙ୍କୁ ନେଇଯାଉଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଲର୍ମା ଥାନା ଅଧୀନରେ ଥିବା ଖୁଡ଼ସମ୍ବିଲେ ଗାଁକୁ, ଯେଉଁଠି ମ୍ୟାମ୍ ତଅଁଲା ଏବଂ ଛୋଟ ନାତି ନାତୁଣୀ ଅସହାୟ ଜୀବନ ଜିଉଁଛି। ଗଲା ଯେନ୍ ଗୀତା ତଅଁଲା, ସେଟା ତୁମର କାଁ ଲାଗେ? ତାକେ କାଁ ହେଲା ଯେ ମାରି ଦିଆଗଲା? ସେଟା ହରିଜନ ଘଟା କରିଥିଲା ଆଜ୍ଞା, ହରିଜନ ପିଲାକେ ଉଜଲିଆ ପଡ଼ିଗଲା ମୋର ପୁଅ, ସେଥି ରାଗେ ମାରିଦେଲା। ଆମେ ହେଉଛୁ ଚମାର ଯେ ସେ ହେଉଛି ହରିଜନ ପିଲା। ସେଟା ପଟା ବାଞ୍ଜି ଗୋମ ମୁଡ଼ା ଭାଲୁ ମୁଣ୍ଡା ତାପରେ ସର୍ଦ୍ଦାରପୁର ସେନ ଥିଲେ ବୋଇଲେ ତାର ନାଁ ନରେଶ ଟାଣ୍ଡି। ସେନୁ ଚୁରେଇ ନେଲା ଯେ ଭୁଦ ମାସ ଗଣେଶ ଚୌଠୀ ରାତି ଚୁରି ହେଇଗଲା ସେ ଟୁକୁରା, ସେ ପିଲା ଚୁରେଇ ନେଲା। ଖୋଜିଲୁ କେତେ ଦିନ ନେଇ ପାଇଲୁ, ଆପେ ଆପେ ଫେର ପାଇଲୁ। ଜାତି ପ୍ରେମ ବିବାହକୁ ନେଇ ନିଜର ଝିଅକୁ ବାପା ତଣ୍ଟି ଚିପି ମାରିଦେଲା ପରେ ସେ ଫେରାର ହୋଇଯାଇଛି। ମା ମଧ୍ୟ ଫେରାର ହୋଇଯାଇଛି। ହେଇଥାଏ ଗେଟି ଗଦା ପଂସା ପୁଟା ମନେ ଥାଏ ଆରୁ ତାପରେ ତାହା ସେନ ନରେଶ ସାର ଆଲକେ ନନିକେ ଧରଲା ତାକେ ପାଣି ଦେଇଛି। ତାପରେ ମୁଇଁ ସେଟା ଦେଖିଗଲା ଆଜ୍ଞା ବମେ ଗନି, ବମେ ଗଲା ଜାଲ ଜୀବନ ଧରିଗଲା। ନଦୀ ତେଲ ପଳେଇ ଆଇଲି, ନଦୀ ତେଲ ପଳେଇ ପୋଲିସ ବାଟେ ଥିଲି, ସେମାନେ କଥା ହେଇ ସେଥିଲେ ନଜା ପୋଲିସ ମାନେ ବୋଲି ବାଟେ କିଏ ତିନି ଜଣ ଦେଇଛ। ତେବେ ବଲାଙ୍ଗୀର ଏସ୍ପି ଦୀପକ କୁମାର ତାଙ୍କର ଅଫିସ୍ ନମ୍ବର 06652230କୁ ଫୋନ୍ କରି କେମିତି ଦୋଷୀକୁ ଦଣ୍ଡ ଏବଂ ପ୍ରପର୍ ଇନଭେଷ୍ଟିଗେସନ୍ ହୋଇପାରିବ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ 100 ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟବଞ୍ଚୁର।